ଟିକେ ଗରମ ହେଇଯାଉ। ଏବେ କଣ କରିବେ? ଏବେ ମୁଁ ଘାଣ୍ଟକୁ ବଘାରିବି। ଆଚ୍ଛା। ଆଗେ କଣ କରିବେ, ଟିକେ ଲଙ୍କାକୁ ଦୁଇ ଫାଳ କରି କଡ଼େଇରେ ପକେଇଦେବେ। ଆଚ୍ଛା। ତାପରେ କଣ କରିବେ, ଘିଅ ପକେଇବେ। ଦେଖିବେ ଆପଣ ଯେମିତି ଆପଣଙ୍କୁ ଭଲ ଲାଗେ, ଯେତେ କ୍ୱାଣ୍ଟିଟିରେ ପକେଇବା କଥା। ମୋ ହଜବେଣ୍ଡକୁ ଟିକେ ଅଧିକା ଘିଅ ପସନ୍ଦ, ସେଇଥିପାଇଁ ମୁଁ ଟିକେ ଅଧିକା ଘିଅ ପକାଉଛି। ତ ଗୋଟେ ଚାମଚ ଘିଅଟା ପକେଇଦେବେ? ହଁ। ଆଚ୍ଛା। ଏବେ ଫୁଟିଲାଣି। ଟିକେ ରୁହନ୍ତୁ, ଗରମ ହଉ ଭଲ ଭାବରେ, ଲଙ୍କାଟା ଟିକେ ପାଚି ଯାଉ। ଏପଟରେ ମୁଁ ଗ୍ୟାସରେ ଘାଣ୍ଟଟା ବସିଛି। ଘାଣ୍ଟଟା ବସିଛି, ଘାଣ୍ଟ ବସିଛି। ଏଇପଟରେ ମୁଁ ପାଳଙ୍ଗଟା ପକେଇ ଦେଇଥାଏ, ବସିଛି ପାଳଙ୍ଗ ବି। ଏମିତି ଗୋଳେଇ ଦେବି। ବର୍ତ୍ତମାନ କ'ଣ କରିବି, ମୁଁ ପଞ୍ଚ ଫୁଟଣ ପକେଇବି। ଦୁଇଟା କଞ୍ଚା ଲଙ୍କା ବି ପକେଇବି। ଏଇଟା ବେଶୀ ରାଗ ହବନି ତ? ଦେଖନ୍ତୁ, ସାଧା ଖାଇଲେ ଟିକେ ରାଗ ନହେଲେ କିଛି ଭଲ ଲାଗିବନି। ସେଇଥିପାଇଁ କି ମୋତେ ଟିକେ ରାଗ ଭଲ ଲାଗେ, ଟିକେ ତେଜ ନହେଲେ ଖାଇ ହୁଏନି। ଆଚ୍ଛା ଆଚ୍ଛା ସେଥିପାଇଁ ମୁଁ ଟିକେ ପ୍ରିଫର କରେ ଟିକେ ଟେଷ୍ଟ। ଆଚ୍ଛା, ଏଇଠି ଲଙ୍କାଟା ହେଇ ଆସିଲାଣି। ଲଙ୍କାଟା ହେଇ ଆସିଲାଣି। ବର୍ତ୍ତମାନ ଧନିଆ ପତ୍ର ବି ପକେଇ ଦେଇଛି। ଦେଖନ୍ତୁ, ଧନିଆ ପତ୍ରଟା ମୁଁ ତରକାରୀ ଉପରେ ପକେଇଲିନି। କାହିଁକି? ବଘାରିଲା ବେଳେ ପକେଇଲି, କାରଣ ଆପଣ ଯଦି ଘିଅରେ କିମ୍ବା ତେଲରେ ଧନିଆ ପତ୍ରଟାକୁ ଭାଜିଦେବେ, ତରକାରୀ ପରେ ଖାଇଲେ ବି, ଆମେ ଖାଇଲା ବେଳେ ଯେତେବେଳେ ଗରମ କରନ୍ତି, ସେତେବେଳେ ସିଏ ତା କଲର୍ଟା ଫେଡ଼୍ କରିବନି, ପୁରା ଗ୍ରୀନ୍ ସେମିତି ରହିବ। ସେଥିପାଇଁ କି ମୁଁ ତାକୁ ସବୁବେଳେ ବଘାରିଲା ବେଳେ ଧନିଆ ପତ୍ରଟା ପକାଏ, ତାକି ତା ବାସ୍ନାଟା ବି ରହିବ। ଆଉ ତାପରେ ସୁନ୍ଦର କଣ ବି କରିବେ? ଦେଖାହବ। ଦେଖନ୍ତୁ, ଇଏ ପାଳଙ୍ଗ ବି ହେଇଗଲା, ୟା ସାଙ୍ଗରେ ଘାଣ୍ଟରେ ମିକ୍ସ ହେଇଗଲା, କେତେ ସୁନ୍ଦର କଲରଫୁଲ ଦେଖାଯାଉଛି। ଠିକ କଥା, ହାଇଲି ନ୍ୟୁଟ୍ରିସିୟସ୍। ବର୍ତ୍ତମାନ କ'ଣ କରିବି, ମୁଁ ଅଳ୍ପ ଟିକେ ନେଇକିରି ଏଇ କଡ଼େଇରେ ପକେଇବି। ତାପରେ ଯାହା ଦେହରେ କି ମେନ୍ ଘାଣ୍ଟଟା ମୁଁ ବସେଇଥିଲି, ତା ଦେହରେ ପୁଣି ପକେଇକି ମିକ୍ସ କରିଦେବେ। ଆଉ ଅଳ୍ପ ଦେଖ କେମିତି ଦେଖା ହେଲା, ଦେଖା ହେଲା ନା ପ୍ରସିଦ୍ଧ ବହୁତ ଓଡ଼ିଆ କଲରଫୁଲ ଆଉ ବହୁତ ଘାଣ୍ଟ। ହାଇଲି ନ୍ୟୁଟ୍ରିସିୟସ୍ ଦେଖାଯାଉଛି। ୟା ଉପରେ କଣ ପକଉଛନ୍ତି? ଗୋଲମରିଚଟା ଆର ମେନ୍। ଶେଷରେ ଗୋଲମରିଚ ପାଉଡର ମୁଁ କରିକି ରଖିଥିଲି, ଆପଣ ତାକୁ ବି ତାକୁ ପକେଇକି ଟିକେ ପକେଇଦେବେ, ପକେଇକି ଗୋଳେଇକି ଗୋଳେଇଦେବେ। ସାଙ୍ଗେ ସାଙ୍ଗେ ତାକୁ ଢାଙ୍କି ଦେବେ। ହେଇଗଲା ଆପଣଙ୍କର ଘାଣ୍ଟ, ପ୍ରସିଦ୍ଧ ଘାଣ୍ଟ। Thank you.